ଅଣସଂଗଠିତ ଶ୍ରମିକ ଓ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଆରୋପ ଉଠାଇଛି ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଯୋଗଦେଇ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ପ୍ରତାରଣାକୁ ତୀବ୍ର ସମାଲୋଚନା କରିଥିଲେ। ଦେଶର ବିଭିନ୍ନ ରାଜ୍ୟରେ ଅଣସଂଗଠିତ ଶ୍ରମିକଙ୍କ ଉଦ୍ଦେଶ୍ୟରେ କଲ୍ୟାଣ ବୋର୍ଡ଼ ଗଠିତ ହୋଇଥିବା ବେଳେ ରାଜ୍ୟ ସରକାର ଅନୁରୂପ ବୋର୍ଡ଼ ଗଠନ କରିବାରେ ଜାଣିଶୁଣି କାଳକ୍ଷେପଣ ନୀତି ଅବଲମ୍ବନ କରିଥିବା ସେ ଅଭିଯୋଗ କରିଛନ୍ତି। ନିର୍ବାଚନ ଆସିବା କ୍ଷଣି ରାଜ୍ୟ ସରକାର ଅଣସଂଗଠିତ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ଘୋଷଣା କରିବା ପରିବର୍ତ୍ତେ ଶିଳ୍ପପତିମାନଙ୍କୁ ସୁହାଇବା ପାଇଁ ତରବରିଆ ଭାବେ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 450 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ ହଜାରେ ହଜାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହୋଇପାରିଥିଲା। ମାତ୍ର ବିଗତ 24 ବର୍ଷ ମଧ୍ୟରେ ଜିଲ୍ଲାରେ ଗୋଟିଏ ବି ଛୁଞ୍ଚି କାରଖାନାଟିଏ ପ୍ରତିଷ୍ଠା ହୋଇନପାରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ସରକାରୀ ଉଦାସୀନତା କାରଣରୁ ପ୍ରାୟତଃ ସମସ୍ତ ଶିଳ୍ପରେ ତାଲା ଝୁଲୁଥିବା ବେଳେ ଲକ୍ଷାଧିକ ଶ୍ରମିକ ଚାକିରି ହରାଇ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଥିବା ସେ ଖବର ସହ କହିଛନ୍ତି। ଅଣସଂଗଠିତ ଶ୍ରମିକ ଦୈନିକ ମଜୁରୀ 700 ଟଙ୍କା ଓ କର୍ମଚାରୀଙ୍କର ମାସିକ ଦରମା 24,000 ଟଙ୍କା ଧାର୍ଯ୍ୟ ପାଇଁ ସଂଗଠନର ପୂର୍ବ ଦାବିକୁ ଶ୍ରୀ ମହାନ୍ତି ଦୋହରାଇଛନ୍ତି। କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାର ଉପରେ ସେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। 1996ରେ କଂଗ୍ରେସ ସରକାର ନିର୍ମାଣ ଶ୍ରମିକ ଆଇନ ପ୍ରଣୟନ କରିଥିବା ବେଳେ ବର୍ତ୍ତମାନର ସରକାର ଏ ଦିଗରେ କୌଣସି ଧ୍ୟାନ ଦେଇନଥିବା ସେ କହିଛନ୍ତି। 33 ଲକ୍ଷ ଶ୍ରମିକ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିଲେ ବି ସେମାନଙ୍କୁ ସଠିକ୍ ସମୟରେ ଆଇନଗତ ସହାୟତା ମିଳିପାରୁନାହିଁ। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ଓ ରାଜ୍ୟରେ କଂଗ୍ରେସ ଦଳ କ୍ଷମତାକୁ ଫେରିଲେ ସରକାର ସବୁ ବର୍ଗର ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବେ ବୋଲି ଶ୍ରୀ ମହାନ୍ତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅଣସଂଗଠିତ କ୍ଷେତ୍ରରେ ରାଜ୍ୟରେ କାମ କରୁଥିବା 1,30,00,000 ଲୋକ ଦିଗହରା, ଏମାନେ କୌଣସି ଶ୍ରମ ଆଇନରେ କୌଣସି କରନ୍ତିନି। ବାଲେଶ୍ୱର ଜିଲ୍ଲାରେ ନିର୍ମାଣ ଶ୍ରମିକ ଭାବେ 1,10,000 ଲୋକ କାମ କରୁଥିଲେ, ଏଠି ସହାୟତା ରାଶରୁ ବଞ୍ଚିତ କ'ଣ ପାଇଁ? ତେଣୁ ଆମର ମୁଖ୍ୟ ମୁଦ୍ଦା ହେଉଛି ସମସ୍ତ ଶ୍ରମିକମାନଙ୍କୁ 600 ଟଙ୍କା ଦୈନିକ ମଜୁରୀ ଏବଂ ମାସିକ 22,000 ଟଙ୍କା ମଜୁରୀ ଦେବା, ଏବଂ ଆଇନ ଯେଉଁ ପ୍ରଣୟନ କରାଗଲା 1996 ଯେଉଁ ନିର୍ମାଣ ଶ୍ରମିକ ଆଇନ, ଏବଂ 2008 ଅଣସଂଗଠିତ ଆଇନ, 2005 ମନରେଗା ଆଇନ, 2014 ଉଠା ଦୋକାନୀ ଆଇନ, ଆକୁ ସଠିକ୍ ମାର୍ଗ କାର୍ଯ୍ୟକାରୀ ନକଲେ ଆଗାମୀ ଦିନରେ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ନିଶ୍ଚିତ ଭାବେ ନିର୍ବାଚନକୁ ମୁଦ୍ଦା କରିବ। ଇଏ ହେଉଛି ଆଜି ଆମର ମୁଖ୍ୟ ପ୍ରସଙ୍ଗ। ରାଜରାସ୍ତାରେ ସବୁବେଳେ ଲଢ଼େଇ କରିଛୁ ଆପଣମାନଙ୍କର, ଆଜି ଯେଉଁ ଆପଣମାନଙ୍କ ଚ୍ୟାନେଲ ଭୁବନେଶ୍ୱର କତୁରୁ ବାଲେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱରଟାକୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣମାନେ ବହୁତ ସୁଯୋଗ ଦେଇଛନ୍ତି। ଆମେ ଆନ୍ଦୋଳନ କରିଛୁ, ଯେଉଁମାନେ କ୍ଷମତାରେ ଅଛନ୍ତି 24 ବର୍ଷ ଧରି କ୍ଷମତାରେ ରହିଛନ୍ତି, ଆପଣଙ୍କର ଜାଣିଛନ୍ତି, ଆପଣ ଟିଭିରେ ଦେଖୁଛନ୍ତି, ଆପଣଙ୍କର କି ମୟୀ ମିଶ୍ର, ଶ୍ରୀମୟୀ ମିଶ୍ର, ସିଏ ହେଉଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା। ବର୍ତ୍ତମାନ ଆପଣ କହିପାରିବେ ତାଙ୍କର କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ସିଏ କିନ୍ତୁ MP କ୍ୟାଣ୍ଡିଡେଟ୍, ସେ BJDର ପ୍ରଚାର କହିଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ସେ ନିଜେ ବି ଶ୍ରୀମତୀ ମିଶ୍ର ତାଙ୍କ ସମ୍ପର୍କ କେବେ ରିଭ୍ୟୁ କରିନାହାନ୍ତି। ହ୍ୱାଟ୍ ଇଜ୍ ଦ ଲ ବିଟୱିନ୍ ଦିସ୍ ମାନେ କନ୍ଫାଇଣ୍ଡ ଏବଂ ଦିସ୍ ମାନେ ୱାର୍କର୍ସ, ସେ ବି ଜାଣିପାରୁନାହାନ୍ତି, ତେଣୁ ରିଭ୍ୟୁ କରୁନାହାନ୍ତି। ଆମେ ଆଶା କରୁଛୁ ନିର୍ମାଣ ଶ୍ରମିକ ଆଇନକୁ ଦିଗହରାକୁ ସଠିକ୍ ମାର୍ଗରେ ଚଲାନ୍ତୁ, ଏବଂ ବାଲେଶ୍ୱରରେ ଥିବା ଶ୍ରମ ଦପ୍ତର ମାଫିଆମାନଙ୍କ କବ୍ଜାରୁ ମୁକ୍ତ କରାଯାଉ। ଏହା ଆମର ପ୍ରଥମ ଅଭିଯାନ। ଜିଲ୍ଲା ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଅଧ୍ୟକ୍ଷ ବିକାଶ ଦାସ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ମୟୂରଭଞ୍ଜ ଜିଲ୍ଲା KKC ଅଧ୍ୟକ୍ଷ ମନୋରଞ୍ଜନ ଜେନା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ଓ ଜିଲ୍ଲା ସାମାଜିକ ଗଣମାଧ୍ୟମ ଜିଲ୍ଲା ଅଧ୍ୟକ୍ଷ ନବପ୍ରସାଦ ଭୂୟାଁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।